ସୋ ହେଇ ୱାଟ୍ସଅପ୍ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏଗେନ୍ ମୁଁ ପଳେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜିର ଗୀତ ହେଲା ଗୋଟେ ଓଡ଼ିଆ ରାପ୍ ବାଏ ପ୍ରତିଶୋଧ ବାଏ ଓଜି କ୍ରିଶନ। ତ ବହୁତ ହି ବଢ଼ିଆ ଥିବ ଭାଇ, ବହୁତ ହି ଅଣ୍ଡରଗ୍ରାଉଣ୍ଡ କିନ୍ତୁ ବହୁତ ଭଲ ଲାଗିବ, ଜିନିଷଟା ବହୁତ ଭଲ ଥିବ, ଗୀତଟା ବହୁତ ଭଲ ଥିବ ମୁଁ ଆଶା କରୁଛି। ତ ବେଶୀ କିଛି ଆଉ ଡେରି ନ କରିକି ସେ ଗୀତ ଶୁଣିବା ଚାଲ। ତ ହେଡ଼ଫୋନ୍ଟା ଦେଇଦିଅ। ହଁ ତ ସବୁ ରେଡ଼ି ହେଇଯାଇଛି, ଆଉ ଡେରି ନ କରି ଗୀତ ଷ୍ଟାର୍ଟ କରି 3, 2, 1 ହେ ୱି ଗୋ ପ୍ଲେ। ଓହୋ ହୋ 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 ସାଉଣ୍ଡ ଟିକେ ଦେଇଦେବା। ଟୋକା ଫ୍ରି ଷ୍ଟାଇଲ ଠସ୍ ନୁହଁ ଜି ଷ୍ଟାଇଲ ମସ୍ତ, ତମେ ସି କାଇଣ୍ଡ ଛୁଆ, ଆମେ ବି ଫର୍ ବସ୍, କେବେ ଏ ସାଇଡ ଆ କରେ ରେପ ଇଷ୍ଟ ସାଇଡ, ମୁଁ ବି କରିକି ହତ୍ୟା ଦେଖେ ଅଳଉଛନ୍ତି ବସି ପର ଘର ଭାଇ, ଅଲଗା ପ୍ରକାର ଏ ଲାଇନ ସବୁ, ମାନେ ଏ ୱାର୍ଡ ସବୁ ମୁଁ ଶୁଣି ନଥିଲି ଭାଇ କୋଉ ବି ଓଡ଼ିଆ ରାପରେ। ଉଠନ୍ତି ବସିକି ପର ଘର, ତୋର ମୋର ଫରକ ବିଷୟରେ ଜାଣିଛି ସହର, ଆଙ୍କ ଗୋଡ ଲମ୍ବେଇବା ପାଇଁ ମିଳୁନି ଚଦର, ନୂଆ ଖେଳରେ ମଜ ଦିଏ ମୁଁ ପୁରୁଣା ମଦର, ଖେଳ ବାଜି ପଲଟିବ ଯେବେ ଆସିବ ଚୋପର, ଆଇଲା କ୍ରିଶନ ମାର୍କେଟ ଗରମ, କଥା ଶୁଣି ହବ ଜର, ହାତ ଲଗା ଗୋଟେ ଥର ଦେଖେଇବି ତତେ ନରକ, ତୋର ଫୁଟାଣିଆ କଥା ତାଡି ପାରିବୁନି ମୋର, ତୁ ହେଲେ ପୁରୀ ଛୁଆ ଓଡ଼ିଶା ମୋ ପରିବାର ଖୋର୍ଦ୍ଧାରେ। ଭାଇ ପୁରୀ ପୁଲିଆ ଗୋଟେ ଡିସ୍ ହେଇଛି ତାହେଲେ। ହଁ ଆସେ ବୁଲି ତୁ ବଙ୍କା କଣ୍ଟା ହେଲେ ମୁଁ ଲୁହା ମାରୁଥିଲି, ଏଠା ସେଠା ପିଲା କହି ବୋକା ବନେଇବୁ ବୋଲି, ହିପ୍ହପ୍ରେ ଭିକ ମାଗିବାକୁ ଫେଲା ତୋର ଚୋଲି, ଟୋକା ଫ୍ରି ଷ୍ଟାଇଲ ଠସ୍ ନୁହଁ ଜି ଷ୍ଟାଇଲ ମସ୍ତ, ତମେ ସି କାଇଣ୍ଡ ଛୁଆ, ଆମେ ବି ଫର୍ ବସ୍, କେବେ ଏ ସାଇଡ ଆ କରେ ରେପ ଇ ସାଇଡ, ମୁଁ ବି କରିକି ହତ୍ୟା ଦେଖେଇବି ପି ସାଇନ, ମୁଁ ଧରିଛି ତୋ ଚେନ୍ ତୁ ଲୋକାଲ ଟ୍ରେନ ପୁରୀର, ଧରିଛି ମୁଁ ପେନ୍ ଦରକାର ନାହିଁ ବାଳ ଛୁରୀର, ବଜେଇବି ବେଲ ବାଇ ବାସ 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 କୁ ତମେ ଝୁରିବ, ଅଜଗର ଖାଇ ଓଜିର ପେଟ ପୁରିବ, ଭୁଲିବିନି କୋଇଠା ମାର ତୁ ଯେତେ ମୁଣ୍ଡିଆ, ପଛେ ସାଙ୍ଗ ପଚାରୁଛନ୍ତି କାହାକୁ କୁନ୍ଦିଆ, କିଛି ସାଙ୍ଗ ପିଅନ୍ତି ମାଣ୍ଡିଆ କିଛି ହାଣ୍ଡିଆ, ଶ୍ମଶାନ ଦେବେ ଗୁଗା ବ୍ରାତା ନିଛାଟିଆ, ତୋର କଲମ ମାଫିଆ ନୁହଁ କଲମ ବେଶିଆ, ଏଇଟା ଫ୍ୟାସନ ଦୁନିଆ ନୁହଁ ରେସେଲ ମେନିଆ, ଏବେ ତୁ ବି ଜାଣ ରାପ କଣ ହେଲୁ କି ଛାନିଆ, ଆଙ୍କ ନାହିଁ ଏତେ ବାଳ କଣ କରିବେ ପାନିଆ। ଭାଇ ବଢିଆ ଲାଇନ, ବଢିଆ ଲାଇନ ଭାଇ। ତାଙ୍କୁ ବି ବାନ୍ଧିଆ କରିବି କାଣ୍ଡ ଆରମ୍ଭ, ଛୁଆ ବି କାନ୍ଦିବେ ବାହାରିବେନି ଘରୁ, କରେ ଏଇ ଧରି ରାନ୍ଧି ବିଟ୍ଟେ ଦେଖୁଛ ନା, ବହୁତ ବଢିଆ, ବହୁତ ଭାରି ବିଟ୍, ମାନେ ବହୁତ ଡିପ୍ ବିଟ୍ ଲାଗୁଛି। ବେ ନିଜ ପକେଇଥିବା ଜାଲରେ ଗୋଡ ଲାଗିଛନ୍ତି, ତୁ ନୁହେ ପଣ୍ଡିତ ଦୁର୍ବଳ, ତୋର ଗଣିତ ପଣିକିଆ, ଭୁଲି ଖା ଅଙ୍ଗନବାଡ଼ିରେ ଅଣ୍ଡା ଭାତ, ଶନି 7:30 ପାଇବନି ତୋର କାତ, ଡଙ୍ଗା ପାର ଲଗେଇବି ବୁଡ଼ିବ ତୋର ବୋଇତ, କଲମ ତାଣ୍ଡବ ଆଉ ସିହାଇ ଛାଟିବ କେତେ ଦିନ, ଆଉ ଅନ୍ୟ ଘରେ ରାତିକୁ କାଟିବ କଣ, ସବୁ ଆଡିକ୍ସନ ରହିବ କଣ, ସବୁ ବ୍ୟାଟେଲରେ ଅନଫେୟାର ଡିସିସନ କହିବ, ତମ ଡିଭିଜନ ଅଯଥା ଭଲ ଡିଭିଜନ ନାହିଁ, ଏ ପ୍ରହସନ ପାଇଁ ଏଠା ପ୍ରଶାସନ ଦାୟୀ, ବ୍ୟାଟେଲ କରୁଥିଲେ ଚିଟ ଜରାସନ୍ଧ ହୋଇ, ଭୀମ ଭୁଲ ଜାଣି ଫାଡି ଦେଲା ଲେଫ୍ଟ ଟୁ ରାଇଟ, ମୁଁ ମାନେ ତତେ ବି ଭାଇ ହେଲେ କଲି ମୁଁ ଫାଇଟ, ତୁ ବି ଜାଣୁ ଜେନେସିସ ର ଜିତିବାର ଥିଲା ରାଇଟ, ତୁ ଖରାପ ଲେଖକ ନୁହଁ ନାହିଁ କିଛି ଡାଉଟ, ସେଦିନ ଥିଲା ପେଟ ଖରାପ ନାହିଁ ଆଜି ଟାଇଟ, ଯାହା ହେଲା ଚାର୍ଜ କହି ମନ ହେଲା ଲାଇଟ, ତୋ କଳାକୁ ସମ୍ମାନ ହେଲେ ଛଳକୁ ନାହିଁ, ରାପ ନାଁରେ ସପୋର୍ଟ କରୁ କୋଉ ଦଳକୁ ଯାଏ, ଏଠି ଏକା ସାଙ୍ଗେ ସଖ ପଦ୍ମ କାଇଁ ଫୁଟେ ନାହିଁ, ରାପ ଗେମ୍ ରେ ପାଦ ରଖିଲି ପୁରିଲା ଗୋଟେ ବର୍ଷ, ଚାନ୍ସ କୁହନ୍ତି ଏ ମାଲୋ ହେଇଛି ପୁରା କଷ, ଷଷ୍ଠ ରୁ ନଷ୍ଟ ଆଙ୍କ ବୁଦ୍ଧି ହେଲା ବଷ୍ଟ, ଯଦି ଯୋଗ୍ୟ ପାଏନି ପୁରସ୍କାର ହୁଏ କଷ୍ଟ, ଆଉ ସାଙ୍ଗ ମସ୍ତ ଟୋକା ଫ୍ରି ଷ୍ଟାଇଲ ଠସ୍ ନୁହଁ ଜି ଷ୍ଟାଇଲ ମସ୍ତ, ତମେ ସି କାଇଣ୍ଡ ଛୁଆ, ଆମେ ବି ଫର୍ ବସ୍, କେବେ ଏ ସାଇଡ ଆ କରେ ରେପ ଇ ଷ୍ଟାଇଲ, ମୁଁ ବି କରିକି ହତ୍ୟା ଦେଖେଇବି ପି ଷ୍ଟାଇଲ। ବହୁତ ବଢ଼ିଆ, ବହୁତ ବଢ଼ିଆ ଏଇ ସଙ୍ଗଟା। ତ
ବହୁତ ହି ବଢ଼ିଆ ଲାଗିଲା ଭାଇ ସଙ୍ଗଟା, ମାନେ ତାର ଫ୍ଲୋ ହେଲା, ମଝିରେ ମଝିରେ କାହିଁକି ଟିକେ ମତେ ଟିକେ ଅଫ୍ବିଟ୍ ଲାଗିଲା, କ'ଣ କି ମତେ ଲାଗିଲା, ମତେ ଟିକେ ଅଫ୍ବିଟ୍ ଲାଗିଲା ଲାଷ୍ଟ ଆଡ଼େ ଟିକେ, ଫାଷ୍ଟ ଆଡ଼େ ଟିକେ, ନହେଲେ ବହୁତ ବଢ଼ିଆ ଅଛି ଭାଇ, ଲିରିକ୍ସ ବି ବହୁତ ବଢ଼ିଆ ଅଛି। ଆଉ ଡିସ୍ କାହାକୁ, ଏଇଟା ଏଡିକ୍ସନ୍କୁ ହେଇଛି, ପୁରୀ, ପୁରୀର ଏଡିକ୍ସନ୍। ମତେ ଲାଗିଲା କି ମାନେ ପୁରୀର ଯେଉଁ ଏଡିକ୍ସନ୍ ଅଛନ୍ତି ରାପର୍ ଡ୍ୟାନ୍ସର ତାଙ୍କୁ ହେଇଛି, ମାନେ ଏତେ କ୍ଲିଅରଲି ତ ମେନ୍ସନ୍ କଲେନି, କିନ୍ତୁ ଲାଗିଲା ମତେ ସେମିତି ପୁରୀ ପିଲା ଏଡିକ୍ସନ୍ କିଛି ଲାଇନ୍ରେ ଥିଲା। ବାକି ବହୁତ ବଢ଼ିଆ ହେଇଛି ଭାଇ, ଆଉ ରାଇମ୍ ଦେଖୁଛୁ ନା ବହୁତ, ମାନେ ଓଡ଼ିଆ ଓଡ଼ିଆ ରାଇମ୍ ୟୁଜ୍ କରିବାକୁ ବହୁତ ଟ୍ରାଏ କରୁଛନ୍ତି ସିଏ, ମାନେ ଇଂଲିଶ ହିନ୍ଦୀ ଏସବୁ କିଛି ପଶେଇ ନାହାନ୍ତି, ଓଡ଼ିଆ ରାଇମ୍, ବଡ଼ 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 ଘର ଏମିତି କିଛି ଏମିତି ରାଇମ୍ ସବୁ, ମାନେ ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା ମୋତେ, କି ଓଡ଼ିଆ ଜିନିଷ ହିଁ ମାନେ ଓଡ଼ିଆରେ ହିଁ ରାଇମ୍ କରିବାକୁ ଟ୍ରାଏ କରୁଛନ୍ତି ସବୁ ସବୁ ଲାଇନ୍ରେ, ସେ ଜିନିଷଟା ବହୁତ ବଢ଼ିଆ ଲାଗିଲା ଭାଇ। ଆଉ ଭିଡ଼ିଓଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, କଷ୍ଟ୍ୟୁମ୍ସ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଠିକ୍ ଅଛି ଏତିକିରେ ବି ଠିକ୍ ଅଛି। ଆଉ ମ୍ୟୁଜିକ୍ଟା ବହୁତ ବଢ଼ିଆ ହେଇଛି ଭାଇ, କିଏ ପ୍ରଡ୍ୟୁସ୍ କରିଛି ବହୁତ ହି ବଢ଼ିଆ ହେଇଛି। ଆଉ ଓଭରାଲ୍ ସଙ୍ଗ୍ ଦେଖିବାକୁ ଗଲେ ନା ବହୁତ ହି ବଢ଼ିଆ ହେଇଛି, କିନ୍ତୁ ବହୁତ ଅଣ୍ଡର୍ ରେଟେଡ୍ ଅଛି। ରିଲିଜ୍ ହେଲାଣି କେତେ ଦିନ ହେଲାଣି, 4-5 ଦିନ କି 1 week ହେଲାଣି ରିଲିଜ୍ ହେଲାଣି, କିନ୍ତୁ ଏତେ ରେସ୍ପନ୍ସ ଆସିନି ସେ ସଙ୍ଗ୍କୁ, ମାନେ 1K or 2K ଭିତରେ ଅଛି, କିନ୍ତୁ ଆହୁରି ଡିଜର୍ଭ କରୁଛି ଭାଇ ସଙ୍ଗ୍ଟା, ତ ବହୁତ ବଢ଼ିଆ ହେଇଛି। ତମେ ଯଦି ଦେଖୁଛ ତମେମାନେ ବି କାହାକୁ ପଠାଅ, ଆଉ ମିଶିକି ଦେଖିବା ସମସ୍ତେ, ତ ଭଲ ଜିନିଷ ବଢ଼ିବା ଦରକାର। ତ ଏଗେନ୍ କିଛି ନୂଆ ଭିଡ଼ିଓ ମିଳିଲେ ମୁଁ ଏଗେନ୍ ଆସିବି, ତ ସେତିକି ଟାଇମ୍ ପାଇଁ ଟା ଟେକ୍ କେୟାର୍, ପିସ୍ ଆଉଟ୍।